तो फ्रेंड्स आम मैंने समस्त आपार्टमेंट रात 9 दीप जलुलु मैं श्री नरेन्द्र मोदी को सपोर्ट करना ये जितेक इंडियन कम्युनिटी जिते इंडियांस अच्छा ना समस्त एमती कर अमेरिका रे फ्रेंड ईशा को बिजी रखापी ये प्रोजेक्टर चला जोटा कि मोबाइल थ्रु रु प्रोजेक्ट कर सका उठू ना ईशा कह लिविंग रूम में टीवी लगा तो आमको इच्छा होना आज पुणी विकेंड अच्छे तो विकेंड इच्छा टिकल रिलैक्स करेंगे तो बेडरूम तार लगे प्रोजेक्टर लेकिन आमको जीवा पड़े ना लिविंग रूम फोटो देलानी तो जो अंधार रे जो लाइट दीप लाइट ला फोटो दोनो हां फोटो से के फोटो उठे के ना दीप लगे ना नाही नबी ना गुड मॉर्निंग फ्रेंड्स हमें वे चिकन पिकअप करे हो जाओ छु बस किसी ना आम गाड़ी भितर ही थी सामान आम गाड़ी हम आसिकदेव एम्प्लॉय बस से आमको गाड़ी जेहतु बाहर पड़ोन से आज बाहर लु बहुत दिन पर जब सब नुआ एमती ऑनलाइन सिस्टम हो जाए आगुर ना आमको निजे जावाक पड़ता निजे ही सब कर बट ए गाड़ी आमको बाहर पड़ोन फ्रेंड्स ये चिकेन को भल से मैरिनेट कर दूचे और बहुत सारा हल्दी पकाजे कहना हल्दी रे बहुत जीवाणु भूतांश मरी जाए से लगे मुझे मैनेज करके अधा घंटा फ्रिज रखी तापर जाए चिकेन तरकारी बन लुण पकाजे सोरस तेल पकली कौन लाइस
ରାଶି ପକାଉଛି, ଟେଷ୍ଟ ଭଲ ଲାଗେ। ଏବେ ନା ଭଲକିନା ଗୋଳେଇ ନେଉଛି। ଏବେ ନା ଭଲସେ ହାତ ସାନିଟାଇଜ କରିକି ତାପରେ ମୁଁ ରାପ୍ କରିବି। ଓକେ ତ ଫ୍ରେଣ୍ଡ ଦେଖନ୍ତୁ, ରାପ୍ କରିନେଇକି ନା ଯେହେତୁ ବେଶୀ ସମୟ ରଖିପାରିବିନି, ତ ମୁଁ ଫ୍ରୋଜନ୍ରେ 10-15 ମିନିଟ ରଖିଦେବି, କି ଅଧ ଘଣ୍ଟା ରଖିଦେବି। ତାପରେ ମୁଁ ଏବେ ଗାଧେଇବାକୁ ଯିବି, ଗାଧେଇକି ଆସିଲାକୁ ବନେଇବି, ସେତିକି ଟାଇମ୍ ଭିତରେ ହେଇଯିବ। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକିରି ଆସିଗଲି। ବୋଧେ ମୁଁ ଖଟ ତଳେ ସେଟାକୁ ବିଛେଇକି ରଖିଛି, ତାକି ମୋ ବୋଉକୁ ମୋତେ ଫୋନ୍ କରିକିନା ୟୁଟ୍ୟୁବ୍ ଭିଡ଼ିଓ ଦେଖିକିନା କହିଲା, ଏତେ ଜାଗା ପିଆଜ ଆଣିଛୁ ଖଟ ତଳେ ଏମିତି ମାନେ ସ୍ପ୍ରେଡ୍ କରି ରଖିଦେବେ, ତାକି ସେ 1 ଇୟର୍ ଯାଏ ଯିବ, କିଛି ବି ନଷ୍ଟ ହୁଏନି, ପିଆଜ ଆଳୁକୁ ସେମିତି ରଖିବେ। ତ ଏବେ ନେବି ଚିକେନ୍ କରିବା ପାଇଁ, ତ ଚାଲନ୍ତୁ କିଚେନ୍କୁ ଯିବା। ଫ୍ରେଣ୍ଡସ୍, ମୁଁ ସୋରି ଯେତେବେଳେ କରିବି ଆଉ ତା ଲୁଣ ପକେଇ ନେଉଛି ପିଆଜ ପାଇଁ। ତ ଫ୍ରେଣ୍ଡସ୍, ପିଆଜ ଆଣି ଅବିକା ଟମାଟୋ ପିଓରି ପକେଇବା ଏଥିରେ, ବେଲାରେ ଯେଉଁ ମସଲା ପାଣି ଅଛି ନା ତାକୁ ପରେ ପକେଇବ। ଏଥିରେ ମୁଁ ଗରମ ପାଣି ଆଡ୍ କରିଛି, ତ ଏବେ ସେଭ୍ କରି ରଖୁଛି। ମସଲା କଷି ସାରିଲା ପରେ ଚିକେନ୍କୁ ସେଥିରେ ପକେଇବା, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ଇଏ ପାଉଡ଼ର ପକେଇ ଦେଉଛି, ଅଳ୍ପ ଟିକେ ଜିରା ପାଉଡ଼ର ପକେଇ ଦେଉଛି, ରୁଚିର ମିଟ୍ ମସଲା ତାକୁ ମୁଁ ପକେଇ ନେଉଛି, ଏହାକୁ ବଢ଼ିଆସେ କଷି ଟାଇମ୍। ଦେଖୁଛି ଚିକେନ୍ଟା ହେଇଛି କି ନାହିଁ, ବୁଢ଼ାଇଛି ଟିକେ ପାଣି ତଥାପି ଅଛି, ମୁଁ ୱେଟ୍ କରିପାରିବିନି ଏସବୁ ସବୁ ଖାଇବା ଚକ୍କର। ତ ମୁଁ ଆଳୁ ପକେଇକିନା ପ୍ରେସର୍ ମାରିଦେଉଛି, ଠିକ୍ ଅଛି। ହଁ ଇଶା, କ'ଣ ହେଲା? ପାଣି, ୟୁ ନିଡ୍ ୱାଟର୍ ଇଶା? ତ ଫ୍ରେଣ୍ଡସ୍, ମୁଁ ଦେଖାଉଛି କେମିତି ହେଇଛି, ଦେଖନ୍ତୁ କଷ ବଢ଼ିଆ ସେ ହେଇଗଲାଣି, ଆଉ ଟିକେ ଟିକେ ପାଣି ଅଛି, ମୋତେ ମୁଁ କହିଲି କାରଣ ଇଶା ନ ପାଇପାରିବି, ଶୋଇପଡ଼ିବ ଚଣ୍ଡି ନିଦ ଆସିଥିବ ତାକୁ। ତ ମୁଁ ଏବେ ଆଳୁ ପକେଇ ନେଉଛି, ମୁଁ ହଳଦି ପାଣିରେ ଆଳୁ ବତୁରେ ରଖିଥିଲି, ଏ ଗୋଟା ଆଳୁ ବି ପକାଉଛି, ତିନି ଜଣଙ୍କର ତିନିଟା। ଇଏ ଆମ ଦୁଇ ଜଣଙ୍କର ଇଶାର ମୋର ଏତେ ଆଳୁ ଦରକାର ନାହିଁ, ୟାଙ୍କୁ ବାକି ଯଦି ଚିକେନ୍ ହବ ଆଉ ଆଳୁ ନଥିବ ନା ତାଙ୍କ ମୁଣ୍ଡ ଖରାପ ହେଇଯାଏ।
ତା ଫ୍ରେଣ୍ଡସ୍ ମୁଁ ଏଥର ଗରମ ପାଣି ପକଉଛି, ଦେଖିପାରୁଥିବେ ଧୂଆଁ ଆସୁଛି, ବଢ଼ିଆ ହେଇଯାଇଛି। ବଟ୍ ମୁଁ ଲଙ୍କା ଗୁଣ୍ଡ ଏତେ ପକେଇନି ନା, ସେଥିଲାଗି କଲର୍ ତ ଏତେ ଲାଲ ଆସିନି, କାରଣ ଇସା ଖାଇବ ପକଉନି, ଖାଲି ମୁଁ ଏଥର ନା ଗରମ ମସଲା ପକେଇବି, ମ୍ୟାରିନେଟ୍ କରିଦେଲେ ଆଉ ମସଲା ବେଶୀ ବସିବା ଦରକାର ନାହିଁ। ଟିକେ ପାଣିଟା ପକେଇବି, ତ ଫ୍ରେଣ୍ଡସ୍ ମୁଁ ଯେତେବେଳେ ଟିକେ ଗରମ ମସଲା ପକଉଛି। ଓକେ, ୟେସ୍ କମିଂ। ତ ଫ୍ରେଣ୍ଡସ୍ ବିଷୟରେ ଆସୁ, ଚିକେନ୍ ତରକାରୀ ହେଇଯିବ, ଭାତ ଗାଡ଼ି ଦେଇଥିଲେ ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ମୁଁ ସୋଫି ସ୍ୱାଗତ କରିଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ସବୁଦିନ ଇଶା ମୋତେ ବହୁତ ଡିଷ୍ଟର୍ବ କରେ, ଆଜି କ'ଣ ନାହିଁ, ଚଣ୍ଡୀ ଯାଇଛି ତା ଡାଡ଼ିଙ୍କ ସହିତ ଗ୍ରୋସରୀ ପିକ୍ଅପ୍ କରିବା ପାଇଁ। ଆକ୍ଚୁଆଲି ଆମର ଭେଜିଟେବଲ୍ସ ବଗେରା ସବୁ ସରିଗଲାଣି, ତ ସେଥିଲାଗି ମୁଁ କାଲି ଅନଲାଇନ୍ ଅର୍ଡ଼ର ଦେଇଥିଲି। ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ଗ୍ରୋସରୀ, ଆହୁରି ତ ଆପଣଙ୍କର ଇନ୍ଷ୍ଟାକାର୍ଟ ବଗେରା ଅଛି ଅନଲାଇନ୍ ଗ୍ରୋସରୀ, ଯେଉଁଥିରେ କି ଆପଣ ନନ୍ଭେଜ୍ ମଗେଇ ପାରିବେ, ଆପଣଙ୍କର ଭେଜିଟେବଲ୍ସ ବଗେରା ଯାହା ମଗେଇ ପାରିବେ, ମାନେ କିଛି ବି ଦହି ବଗେରା, ମାନେ ଯାହା ବି ଆମର ଇଣ୍ଡିଆନ୍ ଡାଲି ଚାଉଳ ସବୁ ମଗେଇ ପାରିବେ। ମାନେ ଆପଣଙ୍କୁ କଲ୍ କରିବେ, ଆପଣଙ୍କ ଅର୍ଡ଼ର୍କୁ ସେମାନେ ଅଲଗା ପୁରା ମାନେ ପ୍ୟାକ୍ ବଗେରା କରିକି ରଖିଦେଇଥିଲେ, ତ ଆପଣଙ୍କୁ ଫୋନ୍ କରିବେ, ଆପଣ ମାନେ ଆପଣ ଫୋନ୍ରେ ପେମେଣ୍ଟ କରିବେ, ଆଉ ମାନେ ସେଇ ଯେଉଁ ଟାଇମ୍ରେ ସେମାନେ କଲ୍ କରିବେ ନା, ସେଇ ଟାଇମ୍ରେ ଏକ୍ଜାକ୍ଟଲି ଯାଇକି ସେଠି ପହଞ୍ଚିବାକୁ ପଡ଼ିବ। ତ ତାଙ୍କର ଏମ୍ପ୍ଲୟି ଆସିକରି ପୁରା ଜିନିଷପତ୍ର ଆସିକରି ଆପଣଙ୍କୁ ଗାଡ଼ିରୁ ଓହ୍ଲେଇବାକୁ ମନା, ଆପଣ ଗାଡ଼ି ଭିତରେ ଡୋର୍ ବନ୍ଦ କରିକି ଏକା ଥିବେ, ସେମାନେ ଖାଲି କହିବେ ଡିକି ଖୋଲିବାକୁ, ତ ଡିକି ଆପଣ ଖୋଲିଦେଲେ ସେମାନେ ଜିନିଷ ମାନେ ଡିକିରେ ହିଁ ପୁରେଇଦେବେ, ତ ଆପଣ ୱାପସ୍ ଆସିବେ। ତ ଦିଶିବେ ଆପଣମାନେ କ'ଣ କହିଲେ ନା, ପୁରା ରୁଲ୍ ଆଉଟ୍ କରୁଛନ୍ତି କି କିଛି ବି ମାନେ ବାହାରକୁ ଯାଇପାରନ୍ତି କିଛି ନାହିଁ, ବସ୍ ଆମେ ଯେମିତି ଜଷ୍ଟ ଗରାଜରୁ ଆମ ନିଜର ଗରାଜରୁ ହିଁ ଗାଡ଼ି ବାହାର କଲୁ, ଆଉ ମାନେ ସେଠି ଗଲୁ, ଆଉ ସେମାନେ ଯେଉଁ ଜିନିଷ ପଡ଼ିଦେଲେ ଆମେ ଘରକୁ ଆସିଲୁ। କାଲି ଆମକୁ ବହୁତ ଚିକେନ୍ ଖାଇବାକୁ ଚାହିଁଲା, କାଲି ମୁଁ ଅର୍ଡ଼ର ଦେଲି, ସେମାନେ ଆମକୁ କଲ୍ କଲେନି, ତ ଇଏ ବହୁତ ବ୍ୟସ୍ତ ହେଲେ ୟାଙ୍କର। ଆପଣ ଯଦି ମୋ ଫାର୍ଷ୍ଟ ଏଇ ଚ୍ୟାନେଲ୍ର ଫାର୍ଷ୍ଟ ମଟନ୍ ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କୁ କହିଥିଲି ୟାଙ୍କର ଗୋଟେ ସାଙ୍ଗ ଯିଏକି ଫ୍ରେଶ୍ ମଟନ୍ ଚିକେନ୍ ସବୁ ବିକ୍ରି କରନ୍ତି, ତାଙ୍କୁ ପୁଣି ଫୋନ୍ କଲେ, ତ ସକାଳେ ଇଶା ମୁଁ ଯାଇଥିଲୁ, ତ ଅବିକା ମୋର ପ୍ରେସର୍ ବସିଛି ଦେଖନ୍ତୁ, ତ ମୁଁ ୱେଟ୍ କରିଛି ପ୍ରେସର୍ ଆସିବା ପାଇଁ। ତ ଇଶା ମାନେ ସେତେବେଳେ ଯାଇଥିଲେ ତାର ମାନେ ଗାଡ଼ି ସାଉଣ୍ଡ ୟାଙ୍କର ରିମୋଟ୍ଟା ସେ ଘରୁ ଷ୍ଟାର୍ଟ କରନ୍ତି, ତ ଘରୁ ଷ୍ଟାର୍ଟ ମାନେ କିଟା ମାରିଲା ମାନେ ଗରାଜରେ ବହୁତ ଜୋର ସାଉଣ୍ଡ ହୁଏ ଗରାଜ ମାନେ ଗାଡ଼ିର କାର୍ର, ତ ସେ କାର୍ ସାଉଣ୍ଡ ଶୁଣୁ ଶୁଣୁ ସେ ନିଜେ ନିଜେ ତାର ଜ୍ୟାକେଟ୍ କହିପାରେନି, ସାକେଟ୍ କହେ, ମାମା ସାକେଟ୍ ସାକେଟ୍, ମାମା ସୁ ସୁ କରିକି ନିଜେ ସବୁ ପିନ୍ଧୁ, ମାନେ ନିଜେ ଜ୍ୟାକେଟ୍ଟା ପୁରା ପିନ୍ଧିପାରେନି, ଗୋଟା ହାତ ଗୋଳେଇଥାଏ, ଆଉ ସୁଟା ସେ ପିନ୍ଧିପାରେ, ତ ପିନ୍ଧିକି ସେ ପୁରା ରେଡ଼ି, ତା ଡାଡ଼ି ଆସିବା ପୂର୍ବରୁ ସେ ପୁରା ରେଡ଼ି ହେଇଥିଲା, ତ ସେଠୁ କହୁଛି କି ଡାଡ଼ି ଗାଡ଼ି ଘୁଁ ଘୁଁ, ତ ଇଏ କଲେ ହଉ ତାହେଲେ ଚାଲୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେଉଁମାନେ ଦେଖୁଛନ୍ତି, ଆଉ ଯେଉଁମାନେ ବି ଆମର ରିଲେଟିଭ୍ସ ବଗେରା ଅଛନ୍ତି, ସମସ୍ତେ ମୋତେ ମେସେଜ୍ କରୁଛନ୍ତି ପର୍ସନାଲି ଯେ ଆମେ କେମିତି କ'ଣ ଅଛୁ, ୟୁଏସ୍ର ନ୍ୟୁଜ୍ କ'ଣ କ'ଣ ନାହିଁ। ତ ଫ୍ରେଣ୍ଡସ୍, ସିରିୟସ୍ଲି ମୁଁ ଆଉ ଏବେ ନ୍ୟୁଜ୍ ଟୋଟାଲି ଦେଖୁ ହିଁ ନାହିଁ, କାରଣ 300,000 ପାର ହେଇଗଲାଣି, ଏବେ କ'ଣ ସିଚୁଏସନ୍ କ'ଣ ଅଛି ଜାଣିନୁ କାହିଁକିନା। ଆଉ ଫ୍ରେଣ୍ଡସ୍, ସତ କହୁଛି ମାନେ ଡ୍ୟାନ୍ସ ମାନଙ୍କୁ ଏତେ ହେଇନି ଏପର୍ଯ୍ୟନ୍ତ, ଗୋଟେ ଫ୍ୟାମିଲି ଖାଲି ଶୁଣିଥିଲି ତାଙ୍କର ହେଇଥିଲା, ବଟ୍ ମ୍ୟାକ୍ସିମମ୍ ଏତେ ହେଇନି। ଆଉ ଇଣ୍ଡିଆନ୍ସ ନା ଫ୍ରେଣ୍ଡସ୍ ସବୁଠୁ ଘରେ ହିଁ ଡରିକି ରହୁଛନ୍ତି, କେହି ବି କିଛି ବାହାରୁନାହାନ୍ତି, ପୁରା ମାନୁଛନ୍ତି, ଆଉ ମାନୁ ଯଦି ନାହାନ୍ତି କି ଆମେରିକାନ୍ସ ମାନେ, ମୁଁ ତ ଆପଣଙ୍କୁ ବହୁତ ଥର ସେୟାର କରିଥିଲି, ମୋ ଘର ଆଗରେ ଗଲ୍ଫ ପଡ଼ିଆରେ କେମିତି ମାନେ ସେମାନେ ସବୁ ଲୋକ ଖେଳୁଛନ୍ତି ମିଶିକିନା। ଆଉ ଗୋଟେ କଥା କି ଆମେମାନଙ୍କର ସିନା ପ୍ରପର ଇନ୍ସୁରାନ୍ସ ଅଛି, ପ୍ରପର ଯାହା ବି ଡକ୍ୟୁମେଣ୍ଟେଡ୍ ମାନେ ଇମିଗ୍ରାନ୍ସ ଆମେ, ତ ଆମମାନଙ୍କର ଏତେ ଅସୁବିଧା ନାହିଁ। ୟୁଏସ୍ରେ ଆକ୍ଚୁଆଲି ବହୁତ ଇମିଗ୍ରାନ୍ସ ଅଛନ୍ତି ଯେଉଁମାନଙ୍କର ସେମାନେ ଡକ୍ୟୁମେଣ୍ଟେଡ୍ ନୁହଁ, ତାଙ୍କ ପାଖରେ ପାସପୋର୍ଟ ନାହିଁ, ବହୁତ ମାନେ ଇନ୍ସୁରାନ୍ସ ନାହିଁ, ଯେଉଁଥିପାଇଁ କି ସେମାନେ ନା ତାଙ୍କ ଦେହ ଖରାପ ହେଲେ ସେମାନେ ହସ୍ପିଟାଲ ଯିବାକୁ ଏଭଏଡ୍ କରନ୍ତି, ଯାହା ବି ଯାହା କରନ୍ତି ଘରେ ହିଁ ଟ୍ରିଟ୍ କରିବାକୁ ଚେଷ୍ଟା କରନ୍ତି। ତ ସେମାନଙ୍କ ଯୋଗୁଁ ଆକ୍ଚୁଆଲି ବହୁତ ମାନେ ଆମେରିକାନ୍ସ ବି ରିସ୍କରେ ଅଛନ୍ତି, ଯେଉଁଟାକି ସେଇଟା ଗୋଟେ ମେଜର ଫ୍ୟାକ୍ଟର। ତ ମୁଁ ଭାବିଲି ଆପଣମାନଙ୍କ ଏ କଥା ଜାଣିଥିବେ କି ନାହିଁ, ଭାବିଲି ସେୟାର କରିବି। ଏବେ 300,000 ପାର ହେଇଗଲାଣି, ଆଉ ଡେଥ୍ ଟୋଲ୍ ବି ବହୁତ ହାଇ ଅଛି, ତ ସମସ୍ତେ ୱରିଡ୍ ହେଇକି ଫ୍ରେଣ୍ଡସ୍ ଆଉ ମୋର ଯେତେକ ରିଲେଟିଭ୍ସ ସବୁ ପଚାରନ୍ତି, ସୋଫି ତୁ କେମିତି ଅଛୁ, ଭାଇନା କେମିତି ଅଛନ୍ତି, ଇଶା କେମିତି ଅଛି, ଓଡ଼ିଶାର ନ୍ୟୁଜ୍ ଦେଖୁଛି ଜାଣୁଛି କ'ଣ ହେଉଛି କ'ଣ ନାହିଁ, ବଟ୍ ୟୁଏସ୍ରେ ମୁଁ ଆଉ ଚେକ୍ ବି କରୁନି କ'ଣ ମାନେ COVID-19 କ'ଣ ସବୁ ସିଚୁଏସନ୍, କାରଣ ଏତେ ସବୁ ଆସୁଛି, କିଏ କହୁଛନ୍ତି ପାଣିରେ ଆସୁଛି, କିଏ କହୁଛନ୍ତି କ'ଣ ଆସୁଛି, ମାନେ ଚିଠି ବଗେରା ବି ଆପଣଙ୍କୁ ପୁରା ସାନିଟାଇଜ୍ କରିବାକୁ ପଡ଼ୁଛି, ତ ଯେତିକି ଯାହା ଜାଣିବା ଦରକାର ଏତିକି ଯାହା ଇନଫର୍ମେସନ୍ ଦରକାର, ଆଉ ତ ତାଠାରୁ ବେଶୀ କିଛି ଇନଫର୍ମେସନ୍ ନାହିଁ, ଖାଲି କମେଡ଼ି କି ଗସିପ୍ କି ମାନେ ହୋକ୍ସ ଯାକ, ତାର ନା ମୋର ଏଯାଏ ବି ସିଲ୍ ଆସିନି, ଟେନସନ୍ ହେଲା। ଏନିୱେ, କତାର ତାର ସବୁ ଜାଗା ଫ୍ଲାଇଟ୍ ଟିକେଟ୍ ଯେଉଁମାନେ କ୍ୟାନସଲ୍ ହେଲା, ତାଙ୍କୁ ଫୁଲ୍ ରିଫଣ୍ଡ ଦେଇଛି, ଏଯାଏ ଆମର ଏମିରେଟ୍ସ ଆପଣଙ୍କୁ ମାନେ ରିଫଣ୍ଡ କରିନି ପଇସା ଯାକ, ଆମ 3 ଜଣଙ୍କର ଟିକେଟ୍ର ପଇସା ବହୁତ ୟୁଜ୍ ଥିଲା, ତ ଆପଣ ରିଫଣ୍ଡ କରିନି।
ତୁ ଯାହା ବି ହଉ ପଇସା ତ ୱାପସ ମିଳିନି ବଟ୍ ବହୁତ ହଇରାଣ ହେଇଥାନ୍ତୁ କାହିଁକି ଆମେ ଏମିରେଟ୍ସରେ କରୁଥିଲୁ ଆମକୁ ଦୁବାଇ ଯିବାକୁ ପଡ଼ିଥାନ୍ତା ଦୁବାଇରେ ପୁଣି ଚେଞ୍ଜ କରିବୁ ମୁମ୍ବାଇକି ଦୁବାଇରୁ ପୁଣି ଚେଞ୍ଜ କରିବୁ ଦିଲ୍ଲୀକୁ ଦିଲ୍ଲୀରୁ ପୁଣି ଚେଞ୍ଜ କରିବୁ ଭୁବନେଶ୍ୱରକୁ ଭୁବନେଶ୍ୱରରୁ ପୁଣି ଆସିବୁ ତ ଦୁଇ ତିନିଟା ହେଲା ବେଳକୁ ମାନେ ମାନେ ଫ୍ଲାଇଟ୍ ଭିତରେ ଯେତିକି ଟେନସନ୍ ନାହିଁ ଏୟାରପୋର୍ଟରେ ହିଁ ବହୁତ ଟେନସନ୍ କାହିଁକିନା ବହୁତ ପ୍ରକାରର ଲୋକ ଥିବେ ଚାଇନିଜ୍ ଲୋକ ବହୁତ ଥିବେ ତ ଆଉ ସ୍ପେଶାଲି ଈଶାକୁ ମୁଁ କଣ୍ଟ୍ରୋଲ୍ କରିପାରିନଥାନ୍ତି କାହିଁକିନା ସେ ନା ତଳେ ସବୁ ଯାହା ବି ଦେଖିବ ଉଡ଼େଇବ ଖେଳିବ ତାକୁ କେତେ ସାନିଟାଇଜ୍ କରିଥାନ୍ତି କେତେ କ'ଣ କରିଥାନ୍ତି ତ ମୋତେ ଲାଗେ କି ନାଇଁ ଏଇଟା ହିଁ ଭଲ ଡିସିସନ୍ ସାର୍ କିଛି ଆମର ଡିସିସନ୍ ଖରାପ ନଥିଲା ଆଉ ଯାଇଥିଲେ ବି ଭଲରେ ଯଦି ବି ଯାଇଥାନ୍ତୁ ଏଇ ଟାଇମ୍ରେ ଆସି ବି ପାରିନଥାନ୍ତୁ ୱାର୍କ ଫ୍ରମ୍ ହୋମ୍ ଅଛି ବଟ୍ ୟୁଏସ୍ର ତ ଟାଇମିଂ ଆଉ ଇନ୍ଦ୍ର ଟାଇମିଂ ଅଲଗା ନା ତ ୟାଙ୍କୁ ରାତିରେ ଅନିଦ୍ରା ହେଇକି କାମ କରିବାକୁ ପଡ଼ିଥାନ୍ତା ଯେଉଁଟାକି ବହୁତ ଟଫ୍ ହେଇଥାନ୍ତା ତାଙ୍କ ପାଇଁ ତ ଆକ୍ଚୁଆଲି ଯାଇନୁ ତ ଏଇଟା ଗୋଟେ ଠିକ୍ ଡିସିସନ୍ ନେଇଛୁ ସେଥିରେ କିଛି ନାହିଁ ପରଠୁ କେବେ ଯିବୁ ସିଚୁଏସନ୍ ଭଲ ହେଲା ପରେ ଆଉ ଫ୍ରେଣ୍ଡସ୍ ଆପଣମାନେ ଯେତେ ୱରିଡ୍ ହେଲେ କ'ଣ ହବ ଯାହାକୁ ୱରିଡ୍ ହେବାର ଅଛି ସେ ୱରିଡ୍ ହେଉନି ୟୁଏସ୍ ଗଭର୍ଣ୍ଣମେଣ୍ଟ ତ ୱରିଡ୍ ହେବାର ନାହିଁ ଆଉ ଟ୍ରମ୍ପକୁ ଲାଗୁଛି କି ଆଇସୋଲେସନ୍ ମେଥଡ଼ଟା ବହୁତ ଡ୍ରାଷ୍ଟିକ୍ ଷ୍ଟେପ୍ ତ ଏନିୱେଜ୍ କ'ଣ କରିପାରିବା ଏମିତି ହିଁ ସିଚୁଏସନ୍ଟା ବହୁତ ୱର୍ଷ ହେଇ ଚାଲିଛି ବଟ୍ ସିରିୟସ୍ଲି ଟ୍ରଷ୍ଟ ମି ଇଣ୍ଡିଆନ୍ସ କେହି ବି ବାହାରୁ ନାହାନ୍ତି ଇଣ୍ଡିଆନ୍ସ ସବୁ ସେଫ୍ ଅଛନ୍ତି ଭଲରେ ଅଛନ୍ତି ଗୋଟେ ଫ୍ୟାମିଲି ଖାଲି ଶୁଣିଥିଲି ମାନେ ତାଙ୍କର ଅସୁବିଧା ହେଇଯାଇଛି ବଟ୍ ରେଷ୍ଟ ଅଫ୍ ଦ ଫ୍ୟାମିଲି ମୋଷ୍ଟଲି ଇଣ୍ଡିଆନ୍ ସବୁ ମାନେ ଗାଇଡ୍ଲାଇନ୍ସ ମାନୁଛନ୍ତି କରୁଛନ୍ତି ଆଜି ତ 5 ତାରିଖ ଆଉ ଆପଣମାନେ ସମସ୍ତେ ଦୀପ ବଗେରା ଜାଳିଥିବେ ଦୀପ କ୍ୟାଣ୍ଡେଲ୍ ବଗେରା ତ ମୋର ବାପା ମା ବି ଓଡ଼ିଶାରେ ଜାଳିଥିଲେ ମୁଁ ଏଠି ସେୟାର କରୁଛି କିଛି କିଛି ପିକ୍ଚର୍ସ ତ ଫ୍ରେଣ୍ଡସ୍ 5 ତାରିଖରେ 9 ରାତିରେ ଯୋଉ ଦୀପ ଜଳିବାର ଯୋଉ ଆଇଡିଆ ଶ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏଇଟା ଆଷ୍ଟ୍ରୋଲୋଜିକାଲି ବହୁତ ମାନେ ସାଇଣ୍ଟିଫିକ୍ ଭାଲ୍ୟୁ ତାର ରଖୁଛି ଆଷ୍ଟ୍ରୋଲୋଜିକାଲି ତାର ବହୁତ ଇଫେକ୍ଟ ପଡ଼ିବ ଦେଖନ୍ତୁ ଫ୍ରେଣ୍ଡସ୍ ମୋତେ ବହୁତ ଖୁସି ଲାଗୁଛି କି ଶ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ମାନେ ଯୋଉ ଆମ ଦେଶଟା ନା ଯୋଉ ମାନେ ତାର ଆନ୍ସିଏଣ୍ଟ ଭାଲ୍ୟୁକୁ ସବୁ ଭୁଲି ଯାଇଥିଲା ୟୋଗା ହଉ କି ଯାହା ବି ହଉ ଯୋଉ ଆନ୍ସିଏଣ୍ଟ ଜିନିଷ ଗୁଡ଼ା ସବୁ ଆମ ଦେଶ ଯୋଉ ଭୁଲି ଯାଉଥିଲା ମାନେ ସ୍ପେଶାଲି କଂଗ୍ରେସ ଆସିଲା ପରେ ଆମ ଦେଶ ନା ବହୁତ ବ୍ରିଟିଶକୁ ଫଲୋ କରୁଥିଲା ବଟ୍ ମୁଁ ଏଇଠି କୋଉ ପାର୍ଟିଜ୍କୁ ସପୋର୍ଟ କରୁନି ବଟ୍ ଶ୍ରୀ ନରେନ୍ଦ୍ର ମୋଦି କ'ଣ କରୁଛନ୍ତି ନା ଆମର ଇଣ୍ଡିଆନ୍ ୱେରେ ସେ ଯାଉଛନ୍ତି ଇଣ୍ଡିଆନ୍ ୱେରେ ଇଣ୍ଡିଆକୁ ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି ସେଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଆଉ ଇଣ୍ଡିଆ ଫ୍ରେଣ୍ଡସ୍ ବହୁତ ରିଚ୍ ତାର କଲଚର୍ ତାର ହେରିଟେଜ୍ ବହୁତ ହି ରିଚ୍ ଯୋଉଟାକି କୋଉଠି କୋଉଠି ରହିଯାଇଥିଲା ୱେଷ୍ଟର୍ଣ୍ଣାଇଜ୍କୁ ଫଲୋ କରିକିନା ବଟ୍ ଶ୍ରୀ ନରେନ୍ଦ୍ର ମୋଦି ସବୁ ଷ୍ଟେପ୍ରେ କିଛି ନା କିଛି ଏମିତି କରୁଛନ୍ତି ଯେ ଇଣ୍ଡିଆନ୍ ୱେରେ ସେ ଆଗକୁ ନେଇକି ଯାଇପାରୁଛନ୍ତି ତ ମୋତେ ଏଇ ଆଇଡିଆଟା ତାଙ୍କର ବହୁତ ବଢ଼ିଆ ଲାଗିଲା ଚାଲନ୍ତୁ ତେବେ ମୋର ମୁଁ ଦେଖୁଛି ପ୍ରେସର କାହିଁ ଆସୁନି ତ ହେଇସାରିଲା ପରେ ମୁଁ ଦେଖୁଛି କେମିତି କ'ଣ ହେଇଛି ମୋତେ ବହୁତ ସମୟ ଗପିଲି ମୁଁ ନା ଥରେ କ୍ୟାମେରା ଷ୍ଟାର୍ଟ ହେଲା ମାନେ ମୋତେ ଗପିବାକୁ ବି ଭଲ ଲାଗେ ମୁଁ ଗପିବି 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 ମୁଁ ତାପରେ ନିଜେ ହିଁ ଯେତେବେଳେ ରେକର୍ଡ କରିକି ନା ମୁଁ ଅପଲୋଡ଼ କରେ ନା ଭିଡ଼ିଓ ତାପରେ ମୁଁ ଦେଖିବି ମୋ ଗପଟା କେତେ ସମୟ ମୋତେ ଲାଗେ ଓ ମାଇ ଗଡ଼୍ ମୁଁ ପୁଣି ଏତେ ଗପିଲି ତ ସବୁବେଳେ ଲାଗେ ମୁଁ କାଟିବି ମାନେ କମ୍ ଗପିବି ସର୍ଟ ଗପିବି ଆଉ ଏତେ ଗପିବିନି କ୍ୟାମେରା ଅନ୍ ହେଇଗଲା ନା ମୁଁ ଭୁଲିଯାଏ ମୁଁ ଗପୁଥାଏ ଏତେ ଗପୁଥାଏ ତ ତା ପାଇଁ ମୋତେ କ୍ଷମା କରିଦେବେ ପ୍ଲସ୍ ମୁଁ ଦେଖୁଛି ଚିକେନ୍ କ'ଣ ପାଇଁ ବିଷୟଟା ଆସୁନି ଠିକ୍ ଅଛି ରହିଲି ନମସ୍କାର ଜୟ ଜଗନ୍ନାଥ ପୁଣି ଦେଖୁଛି ମୋ ନେକ୍ସଟ ଟାଇମ୍ରେ ଟେଲେଣ୍ଟ ଟିକେ ବାବା ଆଉ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବୁ ଜମା ଭୁଲିବେ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ସବସ୍କ୍ରାଇବ୍ କରିବେ ତାକୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବେ ଠିକ୍ ଅଛି ରହିଲି ବାଏ ତ ଫ୍ରେଣ୍ଡସ୍ ଆମେ ଲଞ୍ଚ ବଗେରା କରିସାରିକି ଏବେ ମୁଭି ଦେଖୁଛୁ ଷ୍ଟ୍ରିଟ୍ ଡ୍ୟାନ୍ସର ବରୁଣ ଦାସର ସରି ବରୁଣ ଦାସ ବରୁଣ ଧବନ ନା ସରି ଗୋଟେ ଇମିଗ୍ରାନ୍ସ ଉପରେ ହେଇଛି ଭଲ ଷ୍ଟୋରୀ ପ୍ରଭୁ ଦେବା ଗୋଟେ ଡାଇରେକ୍ଟର ତ ଆସିଯାଇଛି ଆମାଜନ୍ ପ୍ରାଇମ୍ ଟିଭିରେ ନୂଆଟା 2020ର ବହୁତ ଦିନ ମୁଭି ଦେଖିନି ବସ୍ ସେଟା କ'ଣ ପତି ପତ୍ନୀ ଅର୍ ବୋ ଆଉ ସେଟା କ'ଣ ପତି ପତ୍ନୀ ଅର୍ ବୋ ଆଉ ଗୁଡ୍ ନ୍ୟୁଜ୍ ଦେଖିଥିଲି ତାପରେ ଆଉ ମୁଭି ଦେଖିନି ତ ଆଜି ଟିକେ ରିଲାକ୍ସ କରିକି ଦେଖିବି ଆପଣଙ୍କୁ ବି ଟିକେ ଟିକେ ଦେଖେଇ ଦେଉଛି ଠିକ୍ ଅଛି